କାହିଁ କାକା ଯାଉଛ ତୁମେ? ବସ୍ ତ ମିଳିଗଲା, ଚାଲରେ ଚାଲ ଚାଲିଗଲ ଆଉ ଆସିଗଲ। ଦେଖ କ'ଣ ଉଟି ଉଟି କରି ଆସି ଆସିଗଲ, କୁଆଡ଼େ ଯିବ ଦେଖ କ'ଣ କହୁଛ? ଶୀଘ୍ର ଶୀଘ୍ର ଚାଲ, ଆମେ ଶୀଘ୍ର ପହଞ୍ଚିବା। ହେଲେ ମାଉସା, କୁଆଡ଼େ ଯାଉଛ? କୁଆଡ଼େ ଯିବାର ଅଛି କି ତୁମେ ଏତେ ଶୀଘ୍ର ଶୀଘ୍ର ଯାଉଛ? କ'ଣ ତାନ୍ତିର ପାଖକୁ ଯିବ? ସେ ବୁଢ଼ା ତାନ୍ତିକର ଘର କେଉଁଠି ଭାଇ, ମୋତେ ଟିକେ କହିଲ। ସିଧା ଯାଅ ମାଉସା, ସିଧା ଯାଅ। ଏ ତଳ ରାସ୍ତାରେ ପଳେଇବ ତ, ସେ ରାସ୍ତା ନା, ଆମେ ସେଠାରେ ଯିବୁ। ବହୁତ ଦୂର ଯିବାକୁ ହେବ ରେ କାକା, ଚାଲ। ନମସ୍କାର ତାନ୍ତ୍ରିକ ଭାଇ, ମୁଁ ପଣ ଦୋକାନରେ ବସି ଫୋନ୍ କରୁଛି। ନମସ୍କାର ନମସ୍କାର, କ'ଣ ହେଲା ଭାଇ ତୁମେ? ଅସୁବିଧା କ'ଣ ତୁମେ? ସେ ଅସୁବିଧା ବିଷୟରେ ଆମକୁ କହିଲେ ସିନା ମୁଁ ତୁମକୁ କହିପାରିବି। ମୋର ପୂଜାପାଠ ବହୁତ ଅଛି ଭାଇ, କଲ୍ ଅଛି, ତୁମେ ଯଦି କିଛି ଠିକ୍ କୁହ। ମୋ ଘରେରୁ ଭାଇ କିଛି ଭଲ ଲାଗୁନି, ଆମକୁ ଜ୍ୱର ହେଉଛି ସବୁବେଳେ, କ'ଣ କରିବା? ମୋତେ ଟୋଟାଲ ଆମର ପୂଜାପାଠ ପାଇଁ 50,000 ଟଙ୍କା ପୂଜା କରିବା ପାଇଁ ପଡ଼ିବ ଭାଇ, ତୁମେ ଟିକେ ଅଛି ହେଲେ କରିବା। କେଉଁଠୁ ଭାଇ ଭରେ କାକା, ଏତେ ଗୁଡ଼ିଏ ଟଙ୍କା ତୁ ପୂଜା କରିବୁ? ତାନ୍ତ୍ରିକ ପଛରେ ପଡ଼ିଛୁ ରେ ବାପା, ଛାଡ଼ିବେ।